କଳାକାର ଓଡ଼ିଶାର 37ତମ ବୋଇତ ବନ୍ଦାଣ ମହୋତ୍ସବ। କଳିଙ୍ଗର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ଯାଏଁ ପରିବ୍ୟାପ୍ତ ଥିଲା। ବଡ଼ଚଣା ବ୍ଲକ ଅନ୍ତର୍ଗତ କଳାଶ୍ରୀ ଗୋପାଳପୁର ପଞ୍ଚାୟତ ଅଧୀନସ୍ଥ ଖଡ଼ଗପୁର ସ୍ଥିତ ବିରୂପା ଗେଙ୍ଗୁଟି କେଲୁଅର ସଙ୍ଗମ ସ୍ଥଳ ବିରୂପା ନଦୀଘାଟରେ କଳାକାର ଓଡ଼ିଶାର ପକ୍ଷରୁ 37ତମ ବୋଇତ ବନ୍ଦାଣ ମହୋତ୍ସବ ଆଜି ସକାଳ 10ଟା ଘଟିକାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଘଟିକା ପର୍ଯ୍ୟନ୍ତ ମହାସମାରୋହରେ ସମାପନ ହୋଇଅଛି। ଏହି ନଦୀଘାଟରେ ପ୍ରଥମେ ବୋଇତକୁ ବନ୍ଦାପନା କରି ସ୍ଥାନୀୟ ମହିଳାମାନଙ୍କ ଦ୍ୱାରା ଏହି କାର୍ଯ୍ୟ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ସାଧବ ପୁଅ ବେଶ ହୋଇ ବୋଇତ ଯାତ୍ରା ଶୁଭାରମ୍ଭ କରିଥିଲେ। ପରେ ପରେ ସ୍ଥାନୀୟ ଅଧିବାସୀମାନେ କୀର୍ତ୍ତନ କରି ଅତିଥି ରୂପେ ସାଧବ ପୁଅମାନଙ୍କୁ ମଞ୍ଚ ଯାଇ ପାଛୋଟି ଆଣିଥିଲେ। ଏହି ଉପଲକ୍ଷେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ କଳାକାର ଓଡ଼ିଶାର ସଭାପତି କବି ସତ୍ୟବ୍ରତ ପୁହାଣଙ୍କ ଅଧ୍ୟକ୍ଷତାରେ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଉଦ୍ଘାଟକ ଭାବେ ପ୍ରାକ୍ତନ ବ୍ରହ୍ମପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜକିଶୋର ସ୍ୱାଇଁ, ମୁଖ୍ୟ ଅତିଥି କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତି, ବରେଣ୍ୟ ଅତିଥି ନଙ୍ଗୁଳି ମଠର ମହନ୍ତ ବାବା ପରଶୁରାମ ଦାସ, ସମ୍ମାନିତ ଅତିଥି ଡକ୍ଟର ନାରାୟଣ ମୁଦୁଲି, ବଂଶୀଧର ମହାପାତ୍ର, ଡକ୍ଟର ଲକ୍ଷ୍ମୀପ୍ରସାଦ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ତଥା ସ୍ତମ୍ଭକାର ଡକ୍ଟର ସର୍ବେଶ୍ୱର ସେଣ ଯୋଗଦେଇ ପ୍ରାଚୀନ କଳିଙ୍ଗର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ଯାଏ ପରିବ୍ୟାପ୍ତ ଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ କୁହାଯାଇପାରେ ଯେ ପଶ୍ଚିମବଙ୍ଗ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର କିଛି ଅଂଶକୁ ନେଇ ଗଢ଼ି ଉଠିଥିଲା କଳିଙ୍ଗର ବିରାଟ ସାମ୍ରାଜ୍ୟ। ଏହିସବୁ ରାଜ୍ୟରେ ଅବସ୍ଥିତ ବଙ୍ଗୋପସାଗର କୂଳରେ ହୋଇଥିବାରୁ ନୌବାଣିଜ୍ୟ ଏଠାରେ ପ୍ରସିଦ୍ଧ ଲାଭ କରିଥିଲା। ସମ୍ମାନିତ ଅତିଥି ଭାବେ ଯାତ୍ରା ନିର୍ଦ୍ଦେଶକ ଦୀପକ ସ୍ୱାଇଁ, ଆଡଭୋକେଟ ଜ୍ୟୋତିଶଙ୍କର ମହାପାତ୍ର, ସାମ୍ବାଦିକ ରବୀନ୍ଦ୍ର ମହାପାତ୍ର, ସାମ୍ବାଦିକ ଏକାଦଶୀ ସେଠୀ, ପ୍ରଶାସିକା ତଥା କବି ନିବେଦିତା ପରିଡ଼ା, ଲକ୍ଷ୍ମୀ ଖମାରୀ, ସୁଜାତା ମୁଦୁଲି, ସାମ୍ବାଦିକ ସୁବାଶିଷ ମହାପାତ୍ର, ଯାତ୍ରା କଳାକାର ପ୍ରଭାକର ଜେନା, କବି ହିତେଶ ମିଶ୍ର, ଡକ୍ଟର ଜିତେନ୍ଦ୍ର ଭଞ୍ଜ ଆଦି ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଉପରେ ଟିପ୍ପଣୀ ପ୍ରଦାନ କରିଥିଲେ। ଏହି ମହୋତ୍ସବର 3ଟି ପୁସ୍ତକ ବିଭୁ ବୈଭବ, ଭକ୍ତି କୈବଲ୍ୟ, ବିପଦର ବନ୍ଧୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ କଳାକାର ଓଡ଼ିଶାର ମହାସଚିବ ଆଡଭୋକେଟ ଦିବରାଜ ବେହେରା। ବାର୍ଷିକ ବିବରଣୀ ପାଠ କରିଥିଲେ ସମ୍ପାଦକ ହିମାଂଶୁ ଭୂଷଣ ଜେନା। ଧନ୍ୟବାଦ ଅର୍ପଣ କରିଥିଲେ ସୁବ୍ରତ କୁମାର ପୁଷ୍ଟି। ଏହି ମହୋତ୍ସବକୁ ପରିଚାଳନାରେ ଶିକ୍ଷାପ୍ରେମୀ ଶ୍ରୀଧର ଖୁଣ୍ଟିଆ, ମଞ୍ଚ ଅଭିନେତା ଦେବବ୍ରତ ପୁହାଣ, ନାରାୟଣ ପ୍ରଧାନ, ରଞ୍ଜିତ ସାହୁ, କଣ୍ଟିକେଶରୀ ପୁହାଣ, ଶରତ ବେହେରା, ରାଜୁ ବେହେରା, ବୀରବର ଦଳାଇ, ବଟକୃଷ୍ଣ ସ୍ୱାଇଁ, ପ୍ରଭାତ ଜେନା, ଦିଲ୍ଲୀପ ପାତ୍ର, ଅରକ୍ଷିତ ନାୟକ, ଦିଲ୍ଲୀପ ମହାନ୍ତି, ପ୍ରେମାନନ୍ଦ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଏହି ମହୋତ୍ସବରେ କବି, କଳାକାର, ମଞ୍ଚ ଅଭିନେତା, ସମାଜସେବୀ, ଆଇନଜୀବୀ ଓ ଶତାଧିକ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପୁଷ୍ପମାଲ୍ୟ, ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିଲା। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ପରିଚୟ ଦେବେ? ମୁଁ ବଟକୃଷ୍ଣ ସ୍ୱାଇଁ, ଗାଁ ରାମଦାସପୁର। ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲି। ଏବେ କଳାକାର ଓଡ଼ିଶା ତରଫରୁ ଏ ଆମ ଖଡ଼ଗପୁର ଘାଟ ବିରୂପା, ବ୍ରାହ୍ମଣୀ, କେଲୁଅ ତ୍ରିବେଣୀ ସଙ୍ଗମ, ଯାହାକି ଆମର ବାଲେଶ୍ୱରର ଯିଏ ଥିଲେ କବି ଫକୀରମୋହନ ସେନାପତି, ବ୍ୟାସକବି, ତାଙ୍କ ରଚିତ 6 ମାଣ 8 ଗୁଣ୍ଠ, ଭଗିଆ, ସାରିଆ, ଏଇ କ୍ଷେତ୍ରରେ ମହାଜନ ମାନେ ବାରି ହୋଇ ବିଭିନ୍ନ ନିର୍ଯାତନା ଦେଉଥିଲେ। ଏଇ କ୍ଷେତ୍ରରେ ବାହାରି ବିଭିନ୍ନ ସାଧବମାନେ ବୋଇତ ବନ୍ଦାଣ, ବୋଇତରେ ଯାଇ ବିଭିନ୍ନ ପ୍ରଦେଶରେ ବିଭିନ୍ନ ଜିନିଷ ଆମଦାନୀ କରି ଆମ ପ୍ରଦେଶକୁ ଆଣୁଥିଲେ, ଆମ ଅଞ୍ଚଳକୁ ଦେଉଥିଲେ। ଏ ଅଞ୍ଚଳ ହେଉଛି ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ, ଐତିହାସିକ ଅଞ୍ଚଳ, ଆଜି ମୁକସାକ୍ଷୀ ହେଇକି ରହିଛି, ଯାହାକୁ ଆମେ ପରପିଢ଼ିକୁ ଏହାକୁ ଜଣାଇବା ପାଇଁ ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କଳାକାର ଓଡ଼ିଶା ତରଫରୁ କଳାକାର ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ପୁରାଣଙ୍କ ନେତୃତ୍ୱରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହାକୁ ମୁଁ ସାଧୁବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ। କରିଛୁ, କାରଣ ସେମାନେ ଏ ଜାଗାର ମାହାତ୍ମ୍ୟ, ବିଶେଷ କରି ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଏବଂ ଯେଉଁ ପରମ୍ପରା ଆମର ଥିଲା, ବିଶେଷ କରି ନୌବାଣିଜ୍ୟ ପରମ୍ପରା, ଜାଭା, ସୁମିତ୍ର, ବନ୍ୟ ଯେଉଁ ଦେଶକୁ ସବୁ ଏଠି ବାଣିଜ୍ୟ ଯାଉଥିଲା ଏବଂ ସେମାନଙ୍କର ପଣ୍ୟ ଆମ ଏଠିକି ଆସୁଥିଲା, ସେଇ ସବୁ ଦିନର କଥା ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ପିଲାଙ୍କ ଭିତରେ ଧାରଣା ସୃଷ୍ଟି କରିବା ପାଇଁ, ପିଲାଙ୍କୁ ଉତ୍ତର ପିଢ଼ିର ଯେଉଁ ଭାବ ତାକୁ ଜଣାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆମେ ସେଇ ସବୁ କାର୍ଯ୍ୟକ୍ରମ ରଖିଛୁ। ଏଠି ବୋଇତ ବନ୍ଦନ କାର୍ଯ୍ୟକ୍ରମ ହେଲା ପରେ ଆମର ସେଠି ନାଚ ଗୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିବ, ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାଫଳରେ ସେମାନେ ଉଦ୍ବୁଦ୍ଧ ହେବେ, ଜାଣିବେ ସମାଜ ବିଷୟରେ ଏବଂ ବିଶେଷ କରି ଓଡ଼ିଶା କଳା, ସାହିତ୍ୟ, ସଂସ୍କୃତି ବିଷୟରେ। ଆଚ୍ଛା, ବର୍ତ୍ତମାନ ଆମ ଗଣରେ ଅଛନ୍ତି ସାମ୍ବାଦିକ ରବୀନ୍ଦ୍ର ମହାପାତ୍ର। କ'ଣ କହିବେ ଆଜିର? ସାର୍, ସମସ୍ତଙ୍କୁ ନମସ୍କାର। 300 ବର୍ଷର ଇତିହାସ। ଅବିଭକ୍ତ କଟକ ଜିଲ୍ଲାର ଖଡ଼ଗପୁର କହିଲେ କଟକ ଜିଲ୍ଲାର ବ୍ୟବସାୟ ପେଣ୍ଠ ବୁଝୁଥିଲା। କନିକା, ଆଳି, ପଟ୍ଟାମୁଣ୍ଡେଇ, ବରି, ବିଞ୍ଜାରପୁର ଏ ସହିତ ଖଡ଼ଗପୁର ଘାଟର ପରିଚୟ ଥିଲା। ମୋର ପ୍ରସ୍ତାବ